ଦେଖନ୍ତୁ ସାଧୁତାରେ ଆମେ କ'ଣ କରିବା? ସାଧୁତା ହେଉଛି ଜଣେ ସାଧୁଙ୍କର ଗୁଣ। ଠିକ୍ ଅଛି, ଆକୁ ଆମେ କ'ଣ କରିପାରିବା? ଅନୁଭବ କରିପାରିବା, କିନ୍ତୁ ଆମେ ତାକୁ ଛୁଇଁ ପାରିବା ନାହିଁ କି ସ୍ପର୍ଶ କରିପାରିବା ନାହିଁ। ବୁଝିପାରିଲ ତ? ତ ମମତା, ଦେଖନ୍ତୁ ମମତା ହେଉଛି ଜଣେ ମାଙ୍କର ଗୁଣ, ଯେଉଁଟାକି ଆମେ ତାକୁ କ'ଣ କରିପାରିବା? ଏଇଟା ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ, ଆଉ ଏଇଟା ହେଉଛି ଜଣେ ମାଙ୍କର ଗୁଣ। ମମତା ହେଉଛି ଗୋଟେ ଗୁଣ, ଆଉ ଏଇଟାକୁ ଆମେ କ'ଣ କରିପାରିବା? କେବଳ ଅନୁଭବ ହିଁ କରିପାରିବା। ଆଉ ଶୈଶବ, ଦେଖନ୍ତୁ ଶୈଶବ ହେଉଛି ଜଣେ ଶିଶୁର ଅବସ୍ଥା। ଠିକ୍ ଅଛି, ଏଇଟା ମଧ୍ୟ ଏକ ଗୁଣବାଚକ ବିଶେଷ୍ୟ ହେବ। ବୁଝିପାରିଲ ତ ଗୁଣବାଚକ ବିଶେଷ୍ୟ କ'ଣ? ଏଇସବୁ ଗୋଟେ ଗୋଟେ ଗୁଣ, ଆଉ ଯେଉଁ ଗୁଣକୁ ଆମେ କେବଳ ଅନୁଭବ ହିଁ କରିପାରିବା। ତାପରେ ଲାଷ୍ଟରେ ଦେଖନ୍ତୁ କ୍ରିୟାବାଚକ ବିଶେଷ୍ୟ କ'ଣ? ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାଏ ତାକୁ ଆମେ କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ ବୋଲିକି କହିବା। ଯେମିତି ଦେଖନ୍ତୁ ପଢ଼ିବା ବା ପଢ଼ା, ଖିଆ ପିଆ, ଭୋଜନ, ଶୟନ, ରନ୍ଧନ ଇତ୍ୟାଦି। ଦେଖନ୍ତୁ ପଢ଼ିବା ହେଉଛି ଗୋଟେ କ'ଣ? କାର୍ଯ୍ୟର ନାମ। ତାପରେ ଖାଇବା, ଏଇଟା ମଧ୍ୟ ଗୋଟେ କାର୍ଯ୍ୟର ନାମ। ତ ଏଇଗୁଡ଼ାକ ଦେଖନ୍ତୁ ଗୋଟେ ଗୋଟେ କ୍ରିୟାକୁ ବୁଝାଉଛି, ସେଥିପାଇଁ ଏଗୁଡ଼ାକ ହେଉଛି କ'ଣ? ଗୋଟେ ଗୋଟେ କ୍ରିୟାବାଚକ ବିଶେଷ୍ୟ। ଖାଇବା, ପିଇବା, ପଢ଼ିବା, ଶୋଇବା, ରାନ୍ଧିବା, ଏରା ସବୁ ଗୋଟେ ଗୋଟେ କ୍ରିୟା ବା କାର୍ଯ୍ୟ, ସେଥିପାଇଁ ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲିକି କହିଥାଉ। ତ ଆପଣମାନେ ଜାଣିଲେ ବିଶେଷ୍ୟ ପଦ କ'ଣ ବା କାହାକୁ କହନ୍ତି, ଆଉ କେତେ ପ୍ରକାର, ଆଉ କ'ଣ ସବୁ ବିଶେଷ୍ୟ ପଦ ରହିଛି। ଆଶା କରୁଛି ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଆଉ ଯଦି ବି କିଛି ଡାଉଟ୍ ରହିଛି ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ। ଆଉ ଏମିତି ମୁଁ ଆପଣଙ୍କୁ ପାର୍ଟ କରିକି ଭିଡ଼ିଓ ଗୁଡ଼ିକ ଦେବି, ଯାହାଫଳରେ ଆପଣଙ୍କୁ ବୁଝିବା ପାଇଁ ସହଜ ହେବ, ମନେ ରଖିବା ପାଇଁ ମଧ୍ୟ ବହୁତ ସହଜ ହେବ। ନେକ୍ସଟ ଟାଇମ୍ ଆପଣଙ୍କୁ ଗ୍ରାମାର ମଧ୍ୟ ଆଉ ପଢ଼ିବା ପାଇଁ ପଡ଼ିବନି, ଆପଣ ଅଟୋମେଟିକାଲି ମନେ ରଖିପାରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, ଥ୍ୟାଙ୍କ ୟୁ।